ହିନ୍ଦୋଳ ଏନ୍ଏସିରେ ବଡ଼ କମ୍ପନ। ବିଧାୟିକାଙ୍କ ଅନୁପସ୍ଥିତିରେ ପାଳନ ହେଲା ବିଜେଡି ପ୍ରତିଷ୍ଠା ଦିବସ, ଯାହାକୁ ନେଇ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ ପ୍ରତିଷ୍ଠାତା ସଦସ୍ୟ। ବିଜେଡିର 27ତମ ପ୍ରତିଷ୍ଠା ଦିବସରେ ହିନ୍ଦୋଳ ବିଜେଡି ରାଜନୀତିରେ ଏକ ବଡ଼ ଧରଣର କମ୍ପନ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ପୁରୁଣା ଅସନ୍ତୁଷ୍ଟ ବିଜେଡି କର୍ମୀମାନେ ଖୋଲାଖୋଲି ଭାବେ ବିଧାୟିକା ସୀମାରାଣୀ ନାୟକ ଏକ ଛତ୍ରପାଦ ଶାସନ ବିରୁଦ୍ଧରେ ବିଷ ଓଗାଳିଥିବାର ଦେଖାଯାଇଛି। ସୂଚନା ଅନୁସାରେ ଆଜି ହିନ୍ଦୋଳ ବିଜେଡି ପକ୍ଷରୁ ବିଧାୟିକାଙ୍କ ନେତୃତ୍ୱରେ ଓଡ଼ାପଡ଼ାଠାରେ ପ୍ରତିଷ୍ଠା ଦିବସ ପାଳନ ହେଉଥିବା ବେଳେ ସମାନ୍ତରାଳ ଭାବେ ହିନ୍ଦୋଳ ବ୍ଲକ ପୂର୍ବତନ ଯୁବ ବିଜେଡି ସଭାପତି ତଥା ବରିଷ୍ଠ କର୍ମୀ ପ୍ରଦୀପ ସାମନ୍ତଙ୍କ ଆବାହନରେ ବିଜେଡିର ଶତାଧିକ କର୍ମୀ ହିନ୍ଦୋଳ ଏନ୍ଏସିର 12 ନମ୍ବର ୱାର୍ଡଠାରେ ଏକତ୍ରିତ ହୋଇ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପ୍ରତିଷ୍ଠା ଦିବସ ପାଳନ କରିଥିଲେ। କଂଗ୍ରେସ ଦଳରୁ ଆସି 2014 ବିଜେଡି ଟିକେଟ୍ରୁ ଲଢ଼ି ବିଧାୟକ ହୋଇଥିବା ସୀମାରାଣୀ ନାୟକ କିଛି ଆମଦାନୀ ନେତାଙ୍କ କୋଟେରୀ ମଧ୍ୟରେ ରହି ଦଳର ପ୍ରତିଷ୍ଠାତା ଓ ପୁରୁଣା କର୍ମୀଙ୍କୁ ଅଣଦେଖା କରୁଛନ୍ତି ବୋଲି ଅସନ୍ତୋଷ ପ୍ରକାଶ କରିବା ସହିତ ଖୋଲାଖୋଲି ପ୍ରତିକ୍ରିୟା ଦେଇଥିଲେ। ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବାବେଳେ ଆଗାମୀ ଦିନରେ ସବୁ ପଞ୍ଚାୟତରେ ସୀମାଙ୍କ ବିରୁଦ୍ଧରେ ଅସନ୍ତୁଷ୍ଟ କର୍ମୀମାନେ ଏକାଠି ହୋଇ ବିରୋଧ କରିବେ ବୋଲି ବରିଷ୍ଠ କର୍ମୀ କହିଛନ୍ତି। ଆଗାମୀ ନିର୍ବାଚନରେ ସୀମାଙ୍କୁ ପ୍ରାର୍ଥୀ କଲେ ବିଜେଡିକୁ ତାହା ମହଙ୍ଗା ପଡ଼ିବ ବୋଲି କର୍ମୀମାନେ ଦଳୀୟ ହାଇକମାଣ୍ଡଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଏହି ପ୍ରତିବାଦ ସଭାରେ ବିଭିନ୍ନ ପଞ୍ଚାୟତର ବରିଷ୍ଠ କର୍ମୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ଏହି ଆକ୍ରୋଶ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବାରିକୁଳ 1 ନମ୍ବର ଜୋନ୍ର 1 ଜିଲ୍ଲା ପରିଷଦ ରବି ପରିଡ଼ା କହିବାର ଅଛି। ଆମର 27ତମ ଇଏ ଆମର ପାଳନ ହେବାରୁ ଆମ ବିଧାୟିକା ତୁଠେ ଆଜି 2 ଜାଗାରେ ଆମର ପାଳନ ହେଉଛି। ସିଏ ପୂର୍ବ ଲୋକ ବିଜେଡ଼ିର ପୂର୍ବ କର୍ମୀମାନଙ୍କୁ କାହାକୁ ଚିହ୍ନି ପାରୁନାହାନ୍ତି। ଏଣୁ ମୋ କହିବା ଅପେକ୍ଷା ଯେ ଏଇଥର ଯଦି ଆମର MLA ଟିକେଟ୍ ପରିବର୍ତ୍ତନ ନ କରାଯାଏ ଆମ ହିନ୍ଦୋଳ ପାଇଁ ବହୁତ ଅସୁବିଧା ହେବ। ଏଣୁ ଆମର ସୀମାରାଣୀକେ ହଟେଇ ନୂତନ ମୋ ନାମ ହେଉଛି ପ୍ରଭାଙ୍କ ପଟ୍ଟନାୟକ, ହିନ୍ଦୋଳ ପଶାର ଆଇନଜୀବୀ। ପୂର୍ବତନ ଯୁବ ପ୍ରେସିଡେଣ୍ଟ ହେଉଛନ୍ତି ପ୍ରଦୀପ କୁମାର ସାମନ୍ତ, ତାଙ୍କ ଆବାହକ କରି ତାଙ୍କ ନେତୃତ୍ୱରେ ଆଜି ଏହି ପଞ୍ଚାୟତ ପାଳନ ହୋଇଥିଲା। ବିଧାୟକକୁ ବିରୋଧ କରିବାର ବହୁତ କାରଣ ରହିଛି, ସେଥିମଧ୍ୟରୁ ମୁଖ୍ୟ କାରଣ ହେଲା ସେ ବରିଷ୍ଠ କର୍ମୀମାନଙ୍କୁ ଅଣଦେଖା ଦେଉଛି। ଦୀର୍ଘ ବର୍ଷ ଧରି ସେ ଅଣଦେଖା କରି ଚାଲିଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଆଜି ଏଇଠି ଆମେ 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଏ। ମୁଁ ସୁଶାନ୍ତ କୁମାର ସାହୁ, ଆଡ଼ଭୋକେଟ୍। 1997 ପ୍ରତିଷ୍ଠା ହୋଇଥିବା ବିଜୁ ଜନତା ଦଳ ସେତେବେଳେ ଯେଉଁ କର୍ମୀମାନେ ଥିଲେ, ଆଜି ସମସ୍ତ କର୍ମୀ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ଆଜିକି ଦୀର୍ଘ 10 ବର୍ଷ ହେଲା ଅବହେଳିତ ହୋଇକି ରହିଛନ୍ତି। ତେଣୁ ଏଇ ଏଠାରେ ଗ୍ୟାଦରିଂ ହୋଇଥିବା କର୍ମୀମାନଙ୍କ ଥ୍ରୁ ଜାଣିପାରୁଥିବେ ଯେ ସୀମା ନାୟକ ବିରୁଦ୍ଧରେ କିଭଳି ଭାବରେ ଏଠାରେ ପ୍ରତିକ୍ରିୟା ରହିଛି। ତେଣୁ ଆଗାମୀ ଦିନରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଉପଯୁକ୍ତ ଲୋକଙ୍କୁ ବିଧାୟକ ଭାବରେ ଟିକେଟ୍ ଦେଇ ଦେଲେ ଏ ସମସ୍ତ ହିନ୍ଦୋଳ ସମସ୍ତ ବିଜୁ ଜନତା ଦଳର ସମର୍ଥନ ରହିବ। ନଚେତ୍ ଏଭଳି ଅବହେଳିତ ଅବସ୍ଥାରେ ବର୍ତ୍ତମାନ ଆଗକୁ ମୁଣ୍ଡ ଟେକୁଥିବା ଅନ୍ୟ ଦଳ ହୁଏତ ଆଗକୁ ଆଗେଇ ଯାଇପାରେ। ଆମେ 27ତମ ପ୍ରତିଷ୍ଠା ଦିବସ ହିନ୍ଦୋଳରେ ଏଠି ପାଳନ କରୁଛୁ। ଯେଉଁମାନେ ପ୍ରକୃତ ବିଜୁ ଜନତା ଦଳ ଲୋକ, ଯେଉଁମାନେ ପ୍ରତିଷ୍ଠା ଦିବସରେ ଥିଲେ 97 ସେମାନେ ଆଜି ଏଠି ଅଛନ୍ତି। ଯେଉଁମାନେ ଡେପୁଟେସନରେ ଆସିଥିଲେ 97 ନଥିଲେ, ସେମାନେ ଦୁସରା ଜାଗାରେ ପ୍ରତିଷ୍ଠା ଦିବସ କରୁଥିଲେ। ତେଣୁ ଆମେ ଆମର ଏଠି ପାଳନ କରୁଛୁ। ଆଉ ଆଗକୁ ବର୍ତ୍ତମାନର ଯେଉଁ ନେତୃତ୍ୱ ଅଛି, ଯେଉଁ ନେତୃତ୍ୱ ସମସ୍ତଙ୍କୁ, ଜନସାଧାରଣ, ବିଜୁ ଜନତା ଦଳ କର୍ମୀ ସମସ୍ତଙ୍କୁ ଅବହେଳିତ ଅଣଦେଖା କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଜିଠୁ ଯୁଦ୍ଧମ ଦେଇ ଡାକରା ଦିଆଗଲା। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।